Ma, mau jaketan dulu. Masuji, କୁଆଡେ ଯାଉଛୁ ପୁଅ? ମୁଁ ଯୁଆଡେ ଯିବି ତତେ କଣ ସବୁ କହିନା ଯିବି କି କଣ? ହଉ ମୁଁ ଆସୁଛି। ମୋ କଥା ତୋତେ ଏବେ ବହୁତ ଖରାପ ଲାଗୁଛି ପୁଅ। ପୁଅ, ମୁଁ ଯେବେ ରହିବିନି ତୋ ଭଲ ମନ୍ଦ କିଏ ବୁଝିବ? ମା, ଏମିତି କଣ କହୁଛୁ? ପୁଅ, ମୁଁ ଯାଉଛି। ମା, ମା, ମା। ଭାଇ, ତମର ଏ ମା ଅଛି ବୋଲି ତମେ ତା ମୂଲ୍ୟ ଜାଣିପାରୁନ। ତେବେ କାଲି ସକାଳେ ଏ ଦୁନିଆରେ ତମ ମା ରହିବନି ନା, ତେବେ ତମେ ତାକୁ ଯେତେ ଖୋଜିଲେ ବି ଆଉ ପାଇବନି।